ଆପଣ ମାନେ ସମସ୍ତେ ଶୁଣିଥିବେ ଆଉ ଜାଣିବି ଥିବେ, ଭଲ ପାଇବାଟା ତ ବହୁତ ସହଜ, କିନ୍ତୁ ସେଇ ଭଲ ପାଇବା ପାଖରୁ ଦୂରେଇ ଯିବା ବହୁତ କଷ୍ଟ। ଆଣ୍ଡ ଆଇ ଗେସ୍ ବେଶୀ କଷ୍ଟ ସେତେବେଳେ ମିଳେ ଯେତେବେଳେ ଆପଣଙ୍କ ଭଲ ପାଉଥିବା ମଣିଷଟି ଆପଣଙ୍କ ପାଖରୁ ଦୂରେଇ ଯିବାର ରିଜନ୍ ବି ଆପଣଙ୍କୁ ଜଣାନଥିବ। ଆପଣ ଜାଣି ହିଁ ନଥିବେ ଯେ ଆପଣ ଯାହାକୁ ଏତେ ଭଲ ପାଉଥିଲେ, ଯିଏ ଆପଣଙ୍କୁ ଏତେ ଭଲ ପାଉଥିଲା, ସେ ଆପଣଙ୍କ ପାଖରୁ ଦୂରେଇ କ'ଣ ପାଇଁ ଗଲା, ରିଜନ୍ କ'ଣ। ଆଉ ଏଇ ଗୋଟିଏ ପ୍ରଶ୍ନ ଜୀବନ ସାରା ଆପଣଙ୍କ ମନରେ ରହିଯିବ, ଜୀବନ ସାରା ଆପଣଙ୍କୁ କଷ୍ଟ ଦେଉଥିବ। କ୍ୱାଇଟ୍ ଫ୍ରଷ୍ଟ୍ରେଟିଂ ନୁ। ସୋ ଏମିତି ହିଁ କିଛି କଥାକୁ ନେଇକି ଆଜିର କାହାଣୀଟି ଆଣ୍ଡ ମଧୁବାସୀକି ଷ୍ଟୋରି ଟାଇମ୍ରେ ହାଜର ହେଇସାରିଲାଣି। ମାନେ ନିହାତି ଭାବରେ ଆଉ ବିଲକୁଲ ବି ସମୟ ନଷ୍ଟ ନ କରିକି ଡିରେକ୍ଟ ଶୁଣିବା କାହାଣୀଟିକୁ। ବରୁଣ ସେଦିନ ତାର ଗାଡ଼ି ଖରାପ ହେଇଯାଇଥିବାରୁ ସେ ଭାବିଲା କି ବସ୍ କରିକି ଅଫିସ୍କୁ ପଳେଇବ, ଆଉ ସେଥିପାଇଁ କି 15 ମିନିଟ୍ ପୂର୍ବରୁ ଯାଇକି ହିଁ ସେ ବସ୍ ଷ୍ଟାଣ୍ଡରେ ବସ୍ର ଅପେକ୍ଷାରେ ଛିଡ଼ା ହେଇଗଲା। ଆଉ ହଠାତ୍ ଏଇ ସମୟରେ ବରୁଣ ରିଅଲାଇଜ୍ କଲା, ଆରେ ଇଏ ତ ସେଇ ବସ୍ ଷ୍ଟାଣ୍ଡ ଯିଏ ମୋ ପ୍ରାଚୀକୁ ମୋ ପାଖରୁ ଛଡ଼େଇ ନେଇଥିଲା। ଆଉ ବରୁଣର ଆଖି ସାମ୍ନାରେ 5 ବର୍ଷ ତଳର ଗୋଟେ ଗୋଟେ କଥା ସବୁକିଛି ନାଚି ଉଠୁଥିଲା। ତ ଆମେ ବି ଟିକେ ପଳେଇବା 5 ବର୍ଷ ପଛକୁ। 5 ବର୍ଷ ତଳେ କଲେଜର ଫେଷ୍ଟ ଚାଲିଥାଏ। ବରୁଣ ଯେହେତୁ ତାଙ୍କର ବ୍ୟାଚ୍ ମାନେ ସିନିୟର ଥିଲେ, ସୁପର ସିନିୟର୍ସ ଥିଲେ ସେମାନେ, ଆଉ ସେ ବର୍ଷ ସେମାନଙ୍କର ଲାଷ୍ଟ ଇୟର୍ ଥିଲା କଲେଜରେ, ତ କଲେଜର ଆନୁଆଲ୍ ଡେକୁ ସେମାନେ ଗୋଟେ ଗ୍ରାଣ୍ଡ ୱେରେ ବିଗ୍ ଇଭେଣ୍ଟ କରିକି ସେଲିବ୍ରେଟ୍ କରିବାକୁ ଚାହୁଁଥିଲେ। କଲେଜର ସବୁ ପିଲା କିଏ ଡ୍ରାମା ରିହର୍ସଲ୍ରେ ତ କିଏ ଡ୍ୟାନ୍ସ ରିହର୍ସଲ୍ରେ ତ କିଏ ଗୀତ ରିହର୍ସଲ୍ରେ ବିଜି ଥିଲେ। ଆଉ ବରୁଣର ଗ୍ରୁପ୍ ସେମାନେ ମ୍ୟାନେଜମେଣ୍ଟରେ ବ୍ୟସ୍ତ ଥିଲେ, କାରଣ ଯେହେତୁ ସେମାନେ ସୁପର ସିନିୟର୍ସ ଥିଲେ, ମ୍ୟାନେଜମେଣ୍ଟର ସବୁକିଛି ଦାୟିତ୍ୱ ସେମାନଙ୍କ ଉପରେ ଥିଲା। ଆଉ ସେଦିନ ସେମାନଙ୍କର ଲାଷ୍ଟ ଆଉ ଫାଇନାଲ୍ ରିହର୍ସଲ୍ ବି ଥିଲା, ସବୁ ପିଲା ଲାଷ୍ଟ ଟାଇମ୍ ପାଇଁ ଥରେ ଥରେ ଆସିକି ଷ୍ଟେଜ୍ରେ ଫାଇନାଲ୍ ରିହର୍ସଲ୍ ଦେଉଥିଲେ। ଆଉ ବରୁଣର ଗ୍ରୁପ୍ ଯେହେତୁ ସେମାନେ ସୁପର ସିନିୟର୍ସ ଥିଲେ, ଯେମିତିକି ମୁଁ ଆପଣଙ୍କୁ କହିଥିଲି, ସେମାନେ ବସିକି ପିଲାମାନଙ୍କର ପର୍ଫମାନ୍ସେସ୍ ବି ଦେଖୁଥିଲେ। ଆଉ ଏଇ ଟାଇମ୍ରେ ବରୁଣର ନଜର ପଡ଼ିଥିଲା ପ୍ରଥମ ଥର ପାଇଁ ପ୍ରାଚୀ ଉପରେ, ଯିଏକି ନିଜର ଗ୍ରୁପ୍ ସହିତ ଡ୍ୟାନ୍ସ ରିହର୍ସଲ୍ କରୁଥିଲା। ପ୍ରାଚୀ ସେମାନଙ୍କ ଗ୍ରୁପ୍ର ଲିଡ୍ ଡ୍ୟାନ୍ସର୍ ଥିଲା। ଆଉ ପ୍ରାଚୀକୁ ଡ୍ୟାନ୍ସ କରୁଥିବାର ଦେଖିକି ସେଇ ମୁମେଣ୍ଟରେ ଆମର ବରୁଣ ବାବା ଏକଦମ ଫ୍ରିଜ୍ ହେଇଯାଇଥିଲେ, କାରଣ ଏତେ ଗ୍ରେସ୍ଫୁଲ୍ ଡ୍ୟାନ୍ସ ବରୁଣ ଆଗରୁ କେବେ ବି ଦେଖିନଥିଲା। ଆଉ ସେଇଦିନ ପରଠୁ ବରୁଣ ପ୍ରାଚୀ ଆଡିକ୍ଟ ହେଇସାରିଥିଲା, ତାକୁ ପ୍ରାଚୀ ଛଡ଼ା ଆଉ କେହି ଦେଖାଇ ଯାଉନଥିଲେ। ଆଣ୍ଡ ବରୁଣ ଭାବୁଥିଲା ଯେ ପ୍ରାଚୀକୁ ସେ ଆଜି ଯାଏଁ କଲେଜରେ କେମିତି ଦେଖିନଥିଲା। ଆଉ ବରୁଣର ମନ କଥା ବାସ୍ ପ୍ରାଚୀକୁ ଛାଡ଼ି ଦେଇକି ହୋଲ୍ କଲେଜଟା ସାରା ସମସ୍ତେ ଜାଣିସାରିଥିଲେ। ପ୍ରାଚୀ ଆକ୍ଚୁଆଲି ହଷ୍ଟେଲରେ ରହୁଥିଲା, ସେଥିପାଇଁ କି ସେ ବସ୍ରେ କଲେଜ ଯିବା ଆସିବା କରୁଥିଲା। ଆଉ ବରୁଣ ବାବା ଆମର ଠିକ୍ ଟାଇମ୍ରେ ଯାଇକି ପରଫେକ୍ଟ ଟାଇମ୍ରେ ସବୁବେଳେ ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଯାଉଥିଲେ ପ୍ରାଚୀର ଅପେକ୍ଷାରେ। ଆଉ ପ୍ରାଚୀ ବି କିଛି ଦିନ ପରେ ବରୁଣର ଏସବୁ ହରକତକୁ ନୋଟିସ୍ କରିବା ଆରମ୍ଭ କରିଦେଇଥିଲା। ଆଉ ଫାଇନାଲି ଗୋଟେ ଦିନ ବରୁଣ ନିଜ ଭିତରେ ପୁରା କରେଜ୍ ଆଣିକି ପୁରା ବଢ଼ିଆ ସେ ସାହସ ନେଇକି ପ୍ରାଚୀକୁ ସମସ୍ତଙ୍କ ସାମ୍ନାରେ ଏକଦମ ହିରୋଇକ୍ ଷ୍ଟାଇଲ୍ରେ ସେଇ ବସ୍ ଷ୍ଟାଣ୍ଡରେ ପ୍ରପୋଜ୍ କରିନେଲା। ଆଣ୍ଡ ଗେସ୍ ୱାଟ୍, ପ୍ରାଚୀ ବି ବରୁଣର ପ୍ରପୋଜାଲ୍କୁ ଆକ୍ସେପ୍ଟ କରିନେଲା। ଆଉ ଏବେ ସେ ଦୁଇଜଣ କଲେଜର ଦ ମୋଷ୍ଟ ପପୁଲାର କପଲ୍ ହେଇସାରିଥିଲେ, ସେମାନଙ୍କର ଯୋଡ଼ି ସମସ୍ତଙ୍କୁ ପସନ୍ଦ ଥିଲା। ଆଉ ସେଇ ଦୁଇଜଣ ବି ପରସ୍ପର ପାଇଁ ଟ୍ରୁଲି ଫିଲ୍ କରୁଥିଲେ। କିନ୍ତୁ କୁହନ୍ତି ନା, ସମୟ କେତେବେଳେ ପଲଟିଯିବ ତାର କିଛି ଠିକ୍ ଠିକଣା ନଥାଏ। ଦିନେ ବରୁଣଙ୍କ ପ୍ରାଚୀର କଲ୍ ଆସିଲା। ପ୍ରାଚୀ ବରୁଣଙ୍କୁ କଲ୍ କରିକି ତାକୁ ଦେଖା କରିବାକୁ ଡାକିଲା। ଆଉ ପ୍ରାଚୀର ଏମିତି ସଡ଼ନ୍ କଲ୍ ପାଇକି ବରୁଣ ଅନୁମାନ କରିସାରିଥିଲା କିଛି ଗୋଟେ ସିରିୟସ୍ କଥା ଅଛି। ସେମାନେ ଗୋଟେ କ୍ୟାଫେରେ ଦେଖା ହେଲେ। ଆଉ ବରୁଣ କ୍ୟାଫେକୁ ଗଲା ପରେ ପ୍ରାଚୀର ଆଖିରେ ଲୁହ ଦେଖିକି ତା ମନରେ ଅନେକ ପ୍ରଶ୍ନ ଭରି ଯାଇଥିଲା। କିନ୍ତୁ ପ୍ରାଚୀର ଆଖି ବରୁଣଙ୍କୁ କିଛି ପଚାରିବାକୁ ମନା କରୁଥିଲା। ପ୍ରାଚୀ ବରୁଣଙ୍କୁ ଗୁଡ୍ ବାଏ କହିବାକୁ ଆସିଥିଲା, କାରଣ ସେ ସବୁଦିନ ପାଇଁ ନିଜର ହୋମ୍ ଟାଉନ୍କୁ ଫେରି ଯାଉଥିଲା। ବରୁଣ ପ୍ରାଚୀକୁ ଧରିକି କ୍ୱେଶ୍ଚନ୍ କରିବାକୁ ଚାହୁଁଥିଲା, ତାକୁ ପ୍ରଶ୍ନ ପଚାରିବାକୁ ଚାହୁଁଥିଲା, ତାକୁ ଅଟକାଇବାକୁ ଚାହୁଁଥିଲା, କିନ୍ତୁ ବରୁଣ ପାରିନଥିଲା। ଆଣ୍ଡ ଫାଇନାଲି ବରୁଣ ପ୍ରାଚୀକୁ ନିଜର ସବୁକିଛିକୁ ସେଇ ବସ୍ ଷ୍ଟାଣ୍ଡରେ ଛାଡ଼ି ଦେଇକି ଆସିଥିଲା, ଯେଉଁ ବସ୍ ଷ୍ଟାଣ୍ଡରେ ଆଜି 5 ବର୍ଷ ପରେ ବି ବରୁଣ ଛିଡ଼ା ହେଇଥିଲା। ସେଇ ବସ୍ ଷ୍ଟାଣ୍ଡ ବରୁଣର ସୁଖ ଦୁଃଖ ସବୁ କିଛିର ସାକ୍ଷୀ ଥିଲା। ଆଉ
ଆଜି ପାଞ୍ଚ ବର୍ଷ ପରେ ବି ବରୁଣର ଅଜାଣତରେ ତା ଆଖିରୁ ଦୁଇଟପା ଲୁହ ଝରି ଆସିଥିଲା। ସେଇ ଥିଲା ଆଜିର କାହାଣୀ। ଆଶା କରୁଛି କାହାଣୀଟି ନିହାତି ଆପଣଙ୍କର ମନକୁ ଛୁଇଁଥିବ। ଆଜି ତ ସମୟ ହେଲାଣି ମୋତେ ବିଦାୟ ଦିଅନ୍ତୁ, କିନ୍ତୁ ପୁଣି ଥରେ ଷ୍ଟୋରି ଟାଇମ୍ରେ ମଧୁ ଆସିଯିବ ଆଉ ଗୋଟେ ବ୍ୟୁଟିଫୁଲ୍ ଷ୍ଟୋରି ସହିତ। ସେବେ ଯାଏ ଶୁଣୁଥାନ୍ତୁ ଆଣ୍ଡ ଦେଖୁଥାନ୍ତୁ 91.9 ସିଦ୍ଧାର୍ଥ ଫିଲ୍ମ, କହୁଥାନ୍ତୁ ଖୁବ୍ ଜମିଲା।